ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ରେଡ଼୍ର ଗୋଟିଏ ରେସିପି ଯାହାକି ଖୁବ୍ କମ୍ ଟାଇମ୍ରେ ଆଉ କମ୍ ଜିନିଷକୁ ନେଇ ଆପଣମାନେ ବନେଇ ପାରିବେ। ଆମ ଓଡ଼ିଆ ଘରେ ତ ଅନେକ ପ୍ରକାରର କାକରା ପିଠା ବନାଯାଏ, କିନ୍ତୁ ଆପଣମାନେ କେବେ ବ୍ରେଡ଼୍ କାକରା ବନେଇକି ଖାଇଛନ୍ତି କି? ହଁ ଆଜ୍ଞା, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ରେଡ଼୍ କାକରା ପିଠାର ରେସିପି, ଯାହାକି ମୁଁ ମୋର ନିଜର ଏକ୍ସପିରିଏନ୍ସରୁ ବନେଇଛି। କାକରା ପିଠା ବନେଇବା ପାଇଁ ପ୍ରଥମେ ଆମେ ରଖିଥିବା କଟା ନଡ଼ିଆ, ଅଳ୍ପ କିଛି ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗକୁ ନେଇ ମିକ୍ସିରେ ଅଳ୍ପ ଟିକେ ମିକ୍ସ କରିନେବା। ତାପରେ ଗ୍ୟାସରେ ପ୍ୟାନ୍ ଗରମ କରି ସେଥିରେ ଗୁଡ଼ ଆଉ ନଡ଼ିଆ କୋରାକୁ ନେଇ ପୁର ପ୍ରସ୍ତୁତ କରିନେବା। ପରେ ଆମେ ଗୋଟେ ପାତ୍ରରେ କିଛି ପାଣି ନେଇ ବ୍ରେଡ଼ର ଗୋଟିଏ ସ୍ଲାଇସ୍ ନେଇ ପାଣିରେ ବୁଡ଼ାଇ ହାତରେ ଭଲରେ ଚିପି ନେବା। ତାପରେ ସେଥିରେ ଆମେ ବନେଇ ରଖିଥିବା ନଡ଼ିଆ ପୁରକୁ ନେଇ କାକରା ସେପ୍ର ସବୁଗୁଡ଼ିକୁ ବନେଇ ନେବା। ଏବେ ଆମେ କଡ଼େଇରେ ତେଲ ଗରମ କରି ସେଥିରେ ଏହି କାକରା ଗୁଡ଼ିକୁ ଭଲ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣି ନେବା। ଏବେ ଆପଣମାନେ ଏହି ଗରମ ଗରମ କାକରାର ମଜା ନିଅନ୍ତୁ ଆଉ କେମିତି ଲାଗିଲା